ଚାବି କିଏ ପକେଇ ଦେଇ ପଳେଇଛି ସେଇ ସେଇ ଚାବିରେ ଖୋଲୁ ନା। ଆଉ ମୋ ଯୋଉ ଚାବି ନା ସେ ତମର ପଶିବ କି ନାହିଁ, ମୋର ମୋର ବା ଏଡ଼େ ମୁଡ଼ା ଚାବି, ଦାନ୍ତି ପାଇଁ ତାର କିଛି ନାହିଁ। ତମ ସେ ଯୋଉ ଚାବିରେ ପକେଇଲ ତାର ପତଳା ମତଳା ଚାବି, ସିଏ ଇଏ ଫିଟେ ଫିଟେଇ ପଳେଇଥାଉ। ଆ ମୋର ବା ଏଡ଼େ ମୁଡ଼ା ଚାବି, ସିଏ ପଶିବ ଆଉ ସିଏ ତାଲା ଫାଲା ଖୋଲିବନି, ବାଡ଼ି ଭାଙ୍ଗିଦେବ ଆଉ କ'ଣ, ବାଡ଼ି ଭାଙ୍ଗିଦେବା ତେଣି ନହେଲେ ନାହିଁ ଯୋଉ ନଡ଼େ ଥିଲ ଫଳେ ଥିଲ ରହୁଥାଉ, ନହେଲେ ପୋଡ଼ା ପୋଡ଼ା ମୋବିଲ୍ ରହୁଥାଅ। ଆ ଜାପାନୀ ଦଳ ରଖୁନ, ସିଏ ବଢ଼ିଆ ପଶିବ।